ଦେଖନ୍ତୁ, ଆଜି ପ୍ରଥମ ଥର ପାଇଁ ବାଦାମ ପାହାଡ଼ରୁ ଶାଲିମାର ଏକ୍ସପ୍ରେସ୍ ଗଡ଼ିଛି ଏବଂ ଏହାକୁ ଶୁଭାରମ୍ଭ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିଛନ୍ତି। ତେବେ ଆମେ ଅଛୁ ଶାଲିମାର ଏକ୍ସପ୍ରେସ୍ ଭିତରେ ଅଛୁ, ଯେଉଁ ଯାତ୍ରୀମାନେ ଅଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବା ଯେ କିଭଳି ରହିଛି ଆଜି ଏତେ ଦିନର ଦୀର୍ଘ ଦିନର ତାଙ୍କର ଯେଉଁ ଗୋଟେ ଆଶା ଥିଲା ଯେ କେବେ ଗୋଟିଏ ଏକ୍ସପ୍ରେସ୍ ରହଣି ହେବ, କେବେ ଏକ୍ସପ୍ରେସ୍ ବାଦାମ ପାହାଡ଼ରୁ ଗଡ଼ିବ, ତାକୁ ନେଇ ପ୍ରତିକ୍ରିୟା ନେବା। ଦେଖନ୍ତୁ ସାର୍, ଆଜି ପ୍ରଥମ ଥର ପାଇଁ ଏକ୍ସପ୍ରେସ୍ ଟ୍ରେନ୍ ଗଡ଼ିଛି, କେମିତିକା ଲାଗୁଛି ଆଉ କେତେ ଖୁସି ଅଛନ୍ତି ଏହାକୁ ନେଇ? ଆଜି ଆମେ ବହୁତ ଖୁସି। ଯାହା ହଉ, ମହାମହିମ ରାଷ୍ଟ୍ରପତି ଏଇ ଟ୍ରେନ୍ରେ ଯାଉଛନ୍ତି, ଆମେ ସୌଭାଗ୍ୟ ଆମର ଏ ଟ୍ରେନ୍ରେ ବସିକରି ଆମେ ମଧ୍ୟ ରାଇରମ୍ପୁର ପର୍ଯ୍ୟନ୍ତ ଯାଉଛୁ ଏବଂ ଏହା ଦୀର୍ଘ ଦିନର ପ୍ରତୀକ୍ଷା ଥିଲା, ଯାହା ହଉ ଆଜି ପୂରଣ ହେଲା। ମହାମହିମ ରାଷ୍ଟ୍ରପତି ଏବଂ ଆମର ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ପ୍ରଧାନଜୀ ଦୁଇ ଜଣ ସାରା ଆସି ଯାହା ହଉ ଏଇ ଶୁଭ ଆରମ୍ଭ କରିଛନ୍ତି। ସେଥିପାଇଁ କେନ୍ଦ୍ର ସରକାର ତଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମର ମୟୂରଭଞ୍ଜରେ ରେଳର ବିକାଶ ଧାରା ବର୍ତ୍ତମାନ ଆଗକୁ ଯାଉଛି। ଧନ୍ୟବାଦ। ଓକେ, ତେବେ ନିହାତି ଭାବରେ ଯେଉଁ କଥା କହୁଥିଲେ, ଦେଖନ୍ତୁ ଯେତେବେଳେ ଆମେ କହୁଛୁ କି ଅପହଞ୍ଚ ଇଲାକା ଆଦିବାସୀ ଅଧିଷ୍ଠିତ ଅଞ୍ଚଳ, କିନ୍ତୁ ଇଏ ଅଞ୍ଚଳକୁ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେଲେ ଇଏ ଜାଗା ଗୋଟେ ବିଶ୍ୱବିଖ୍ୟାତ ହେଲା। ଆଜି ଜଣାଯାଉଛି ଯେ ରାଇରଙ୍ଗପୁର ପାହାଡ଼ି ଅଞ୍ଚଳରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, ତେବେ କେମିତିକା ଲାଗୁଛି? ଆମେ ବହୁତ ଖୁସି। ଏଇ ଅଞ୍ଚଳର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଆଜି ଦିଲ୍ଲୀ ଦରବାରରେ ଭାରତର ପ୍ରଥମ ନାଗରିକ ହୋଇଥିବାରୁ ଆମେ ବହୁତ ବହୁତ ଧନ୍ୟବାଦ। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଅନୁକମ୍ପାରେ ଆମର ବାଦାମ ପାହାଡ଼ରୁ ଶାଲିମାର ଟ୍ରେନ୍ଟି ଗଡ଼ିଛି। ସେହି ଟ୍ରେନ୍ ମଧ୍ୟରେ ଆମର ପ୍ରଥମ ନାଗରିକ ଦ୍ରୌପଦୀ ମୁର୍ମୁ ଏଇ ଟ୍ରେନ୍ରେ ବସିଛନ୍ତି, ଆମେ ମଧ୍ୟ ସେ ଟ୍ରେନ୍ରେ ବସିଛୁ ରାଇରଙ୍ଗପୁର ଯିବା ପାଇଁ। ତେଣୁକରି ଆମର ତିନି କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ, ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ଏବଂ ଜଳସମ୍ପଦ ମନ୍ତ୍ରୀ ବିଶେଷ ଟୁଡ଼ୁ, ସେ ମଧ୍ୟ ଏହି ଟ୍ରେନ୍ରେ ଯାତାୟାତ କରୁଛନ୍ତି। ଆମେ ରାଇରଙ୍ଗପୁରକୁ ଯାଉଛି, ତେଣୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ବହୁତ ବହୁତ ଧନ୍ୟବାଦ। ମୟୂରଭଞ୍ଜ ପ୍ରତି ଆହତକ ଅନୁକମ୍ପା ଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକି ମୁଁ ମୋର ବିରାମ ନେଉଛି। ମୋଦି ସରକାରଙ୍କ ସମୟରେ ବା ଓଡ଼ିଶା କଥା କୁହନ୍ତୁ କିମ୍ବା ମୟୂରଭଞ୍ଜ କଥା କୁହନ୍ତୁ, ଗୋଟିଏ ପ୍ରାଧାନ୍ୟ ଦେବା, ଓଡ଼ିଶାକୁ ଯେଉଁଭଳି ଭାବରେ ଟଙ୍କା ଦେବା ଏବଂ ବିଭିନ୍ନ କାମ କରିବା, ଉନ୍ନୟନମୂଳକ କାମ କରିବା, ଆପଣ ଦେଖନ୍ତୁ ଇଏ ଟ୍ରେନ୍ କଥା କୁହନ୍ତୁ କିମ୍ବା ଏକଲବ୍ୟ ବିଦ୍ୟାଳୟ କଥା କୁହନ୍ତୁ, ଆଉ ଗୋଟେ କଥା କହିପାରିବାନି କି ଯେ ମୋଦିଙ୍କର ସୁପର ଭିଜନରେ ଓଡ଼ିଶା ନିଶ୍ଚିତ ଭାବେ ସ୍ଥାନ ପାଇଛି? ନିଶ୍ଚିତ ଭାବରେ ଏଥର ଦେଖନ୍ତୁ ବଜେଟ୍ରେ ଏ ବର୍ଷ 10,000 କୋଟି ଟଙ୍କା ରେଳ ବିଭାଗକୁ ଦେଇଛନ୍ତି ଏଇ ଓଡ଼ିଶାର ବିକାଶ ପାଇଁ। ବର୍ଷକୁ 2,00,000 କୋଟି ଟଙ୍କା ଦେଉଛନ୍ତି ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟଧାରାକୁ ଆଗେଇବା ପାଇଁ। ତେଣୁ ବିକାଶ ଯେଉଁଟାକି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଗୋଟେ ନାରା, ସବକା ସାଥ ସବକା ବିକାଶ, ତେଣୁ ଆମେ ସେଇ ମନ୍ତ୍ରରେ ଆମେ ଜଡ଼ିତ ହେଇଛୁ। ଯାହା ହଉ ବହୁତ ବହୁତ ମାନେ ଏଭଳି ପ୍ରଧାନମନ୍ତ୍ରୀ ଓଡ଼ିଶା ରେ ଯଦିଓ ଶାସନ ନାହିଁ, ତଥାପି ଓଡ଼ିଶା ପ୍ରତି ଯେଉଁଭଳି ଅନୁଦାନ ଦେଉଛନ୍ତି ଏବଂ 2014ରୁ ନେଇକରି ବର୍ତ୍ତମାନ ସୁଦ୍ଧା ବିକାଶର ଧାରା ଚାଲିଛି। ଆପଣ ପାନୀୟ ଜଳ କ୍ଷେତ୍ରରେ ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ସବୁଥିରେ ଉନ୍ନତି ହୋଇଚାଲିଛି। ତେଣୁ ଲୋକ ବୁଝିଗଲେଣି, ଲୋକ ନିଶ୍ଚିତ ଭାବରେ ଆଗାମୀ ଦିନରେ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଯିବ, ଓଡ଼ିଶା ଯିବ। ତେଣୁ ଆମେ ବହୁତ ଗର୍ବିତ ଆଜି ମୟୂରଭଞ୍ଜବାସୀ ହେଇକରି ଯେ ଆମର ମୟୂରଭଞ୍ଜ ମାଆ ମାଟିରୁ ଜଣେ ଯାଇଛନ୍ତି ମହାମହିମ ରାଷ୍ଟ୍ରପତି ଦିଲ୍ଲୀ ଦରବାରରେ, ସେ ପ୍ରଥମ ନାଗରିକ ହିସାବରେ ପରିଗଣିତ ହୋଇଛନ୍ତି ଜଣେ ଆଦିବାସୀ ମହିଳା ହିସାବରେ, ଏବଂ ଏହି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ମାନ ରଖିଛନ୍ତି ଏବଂ ଇଏ ଜିଲ୍ଲାର ବର୍ତ୍ତମାନ ନକ୍ସା ପରିବର୍ତ୍ତନ ହୋଇଯିବ ଆଗାମୀ ଦିନରେ ଦେଖିବେ। ଏଇ ତ ସେଣ୍ଟ୍ରାଲରୁ ଆସିଥିଲେ ଆପଣଙ୍କର ଆଦିବାସୀ ଗୋଟେ ଇଏ ହେବ, ୟୁନିଭର୍ସିଟି ହେବ, ଯେଉଁଟାକି ସେଣ୍ଟ୍ରାଲ ୟୁନିଭର୍ସିଟି ହେବ। ତେଣୁ ପୁଣି ଆପଣଙ୍କର ଡାଇରୀ, ଯେଉଁଟାକି ମଦର ଡାଇରୀ, ଦିଲ୍ଲୀରେ ଯେଉଁ ମଦର ଡାଇରୀ ଅଛି, ସେ ମଦର ଡାଇରୀ ମଧ୍ୟ ଆସୁଛି, ପ୍ଲାଣ୍ଟ ଖୋଲିବେ ଏଠି। ଏବଂ ଆମର ବିଶେଷ କରି ମୟୂରଭଞ୍ଜରେ ଖଣି ଖାଦାନରେ ଭରପୁର ରହିଛି, କିନ୍ତୁ ଖଣି ଖାଦାନ
ବାହାର ରାଜ୍ୟକୁ ପଳାଇ ଯାଉଛି, କିନ୍ତୁ ଆମର ମୟୂରଭଞ୍ଜରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ନାହିଁ, ସେଇଟା ପାଇଁ ନିଶ୍ଚିତ ଭାବରେ ଦୃଷ୍ଟି ଆକର୍ଷଣ କରାହେଇଛି ମହାମହିମ ମ୍ୟାଡ଼ାମଙ୍କୁ, ତାହା ବି ମଧ୍ୟ ପୂରଣ ହେବ। ସାର୍ କ'ଣ କହିବେ ସାର୍, ଇଏ କେମିତିକା ବର୍ତ୍ତମାନ ଆପଣ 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 ଯାତ୍ରା କରୁଛନ୍ତି, କେମିତିକା ଲାଗୁଛି? ମୁଁ ଘନଶ୍ୟାମ ତିରିଆ ହୁଁ ଔର ୟାଙ୍କା ସ୍ଥାନୀୟ ନିବାସୀ ହୁଁ। ଆଜ ପହିଲି ବାର ଆଜ କା ଦିନ ଜଣେ ଅସ୍ମରଣୀୟ ଦିନ ରହେଗା ପୁରା ମୟୂରଭଞ୍ଜ ବାସୀଙ୍କ ଲିଏ ଔର ୟା ରାୟରଙ୍ଗପୁର ଅଞ୍ଚଳ ଲୋକଙ୍କ ଲିଏ। ଆଉ ବହୁତ ଖୁସି ଲଗା କି ହମ ଆଜ ପହିଲି ବାର ଜୋ ହେନା ଶାଲିମାର ଟ୍ରେନ ଜୋ ହେନା ୟା ବାଦାମପାଟ ସେ ରବାନା ହୁଏ। ଇସକା ଜୋ ବି ଶ୍ରେୟ ଯାତା ହେ ହମାରା ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଜୀ କା ଔର ମହାମହିମ ରାଷ୍ଟ୍ରପତି ଶ୍ରୀ ଦ୍ରୌପଦୀ ମୁର୍ମୁ ଜୀ କା। ମୁଁ ଉସକା ବହୁତ ବହୁତ ଆଭାରୀ ରହୁଙ୍ଗା, ଏ ଦିନ କବି ମୁଁ ଜିନ୍ଦଗି ମେଁ କବି ଭୁଲ ନାହିଁ ପାଉଙ୍ଗା। ଔର ଜୋ ବି ହମଲୋଗ କା ଇଚ୍ଛା ଆକାଂକ୍ଷା ଜୋ ବହୁତ ଦିନ ସେ ହମଲୋଗ ଥା କି ୟାଁ କା ମାନେ ବିକାଶ ନାହିଁ ହୋ ରହା ହେ, ଲେକିନ ଅବ ହମଲୋଗ ଆପଣା ଆଖକେ ସାମନେ ଦେଖ ରହେ ହେଁ କି ସବକା ସାଥ ଔର ସବକା ବିକାଶ ଜୋ ହେ ନା ଉ ସାକାର ହୋନେ ଯା ରହା ହେ। ହମ ଆଗାମୀ ସମୟ ମେଁ ରେଲୱେ ବିଭାଗ କା ବହୁତ ଆଭାରୀ ରହୁଙ୍ଗା ଜୋ କି ୟାଁ କା ସ୍ଥାନୀୟ ଲୋକଙ୍କ ଲିଏ ବହୁତ ସୁବିଧାଜନକ ବ୍ୟବସ୍ଥା କରିଦିଆ ହେ। ଧନ୍ୟବାଦ। ଗୋଟେ ଆଶା ଏବଂ ଆକାଂକ୍ଷା ଥିଲା, ଯେଉଁ ଆଶା ଆଉ ଆକାଂକ୍ଷା ଏବେ ପୂରଣ ହୋଇଛି, ଯେ ଦୀର୍ଘ ଦିନର ଗୋଟେ ବିଶ୍ୱାସ ଆଉ ଭରସା ଥିଲା ଯେ କେବେ ଟ୍ରେନ୍ ଗଡ଼ିବ, ଆଜି ସେ ଟ୍ରେନ୍ ଗଡ଼ିଛି ଏବଂ ଆଶା ଆକାଂକ୍ଷା ମଧ୍ୟ ପୂରଣ ହୋଇଛି। ସେ ପ୍ରତିକ୍ରିୟା ନେବା ଆମ ସହିତ ଯାତ୍ରୀ ମଧ୍ୟ ଅଛନ୍ତି ତା ସହିତ। ଦେଖନ୍ତୁ ଇଏ ଟ୍ରେନ୍ରେ କେମିତିକା ସାର୍ ଫ୍ୟାସିଲିଟି ରହିଛି, ଆଉ ଆଜି ତ ପ୍ରଥମ କରିକି ଏକ୍ସପ୍ରେସ୍ ଗଡ଼ିଲା ବାଦାମ ପାହାଡ଼ରୁ, କେମିତିକା ଲାଗୁଛି ଆଜି? ଆଜି ବହୁତ ଖୁସି ଏବଂ ଗୌରବ ଅନୁଭବ କରୁଛି। ମୟୂରଭଞ୍ଜ ଜିଲ୍ଲା ଭାରତବର୍ଷର ଦାୟିତ୍ୱରେ ମହାମହିମ ରାଷ୍ଟ୍ରପତି ଯେଉଁ ଦ୍ରୌପଦୀ ମୁର୍ମୁ ହେଲା ପରେ ଏ ବାଦାମ ପାହାଡ଼ ଭଳିଆ ଉପାନ୍ତ ଅଞ୍ଚଳରୁ ଆଜି ପ୍ରଥମ ଥର ପାଇଁ ତିନିଟା ଟ୍ରେନ୍ର ତାଙ୍କ ସରକାରରେ ଆଜି ଗଡ଼ିବାର ସୌଭାଗ୍ୟ ହୋଇଛି ଏବଂ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଆଜି ଏହି ଟ୍ରେନ୍ରେ ଯାତ୍ରା କରୁଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛେ, ଅଭିନନ୍ଦନ କରୁଛେ, ମୟୂରଭଞ୍ଜ ମାଟି ତରଫରୁ କୃତଜ୍ଞତା ଜଣାଉଛେ। ଆଜି ଯେଉଁ ଟ୍ରେନ୍ରେ ଦେଖୁଛନ୍ତି ଏ ଟ୍ରେନ୍ ବହୁତ ଉନ୍ନତମାନର ଟ୍ରେନ୍ ହେଇଛି, ଏଠି ଆଜି ତ ପ୍ରଥମ ଦିନ ସେଥିପାଇଁ ଖାଇବା ମଧ୍ୟ ଖାଇବା ପିଇବାର ସବୁ ପ୍ରକାର ସୁବିଧା ସୁଯୋଗ ଟ୍ରେନ୍ର ଯାତ୍ରୀମାନଙ୍କୁ ଯୋଗାଇ ଦେଇଛନ୍ତି, ସେଥିପାଇଁ ତାଙ୍କୁ ପୁଣି ଥରେ ଆମେ ଅଭିନନ୍ଦନ ଜଣାଉଛୁ। ଆଜି ଏ ବାଦାମ ପାହାଡ଼ ଏବଂ ରାଇରଙ୍ଗପୁରରେ ଯେଉଁ ପ୍ରକାର ଭାବରେ ଲୋକମାନଙ୍କର ଆଗ୍ରହ ଏବଂ ଖୁସିର ଲହର ଖେଳି ଯାଇଛି, ଏଇଟାକୁ ଆମେ ବକ୍ତବ୍ୟ କରିବା ଅସମ୍ଭବ ହୋଇପଡ଼ୁଛି। ସେଥିପାଇଁ ଏ ଭାରତ ସରକାର ମୁଖ୍ୟମାନଙ୍କୁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛେ। କେବଳ ତ ରାଷ୍ଟ୍ରପତି ଆସିଥିଲେ, ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ, ରାଜ୍ୟପାଳ ଏବଂ ବିଭିନ୍ନ ପ୍ରକାର ମନ୍ତ୍ରୀ ମଣ୍ଡଳୀ ମଧ୍ୟ ରହିଥିଲେ। ତେବେ ଗୋଟିଏ ପ୍ରକାର ନୁହଁ କି ଯେ ମୟୂରଭଞ୍ଜ କଥା କୁହନ୍ତୁ କିମ୍ବା ରାଇରଙ୍ଗପୁର କଥା କୁହନ୍ତୁ, ଇଏ ଆଜି ଗୋଟିଏ ଦିନ ଉତ୍ସବ ମୁଖର ହେଇଛି, ସମସ୍ତେ ଖୁସି ଅଛନ୍ତି। ଆଜି ଆପଣ ଦେଖିବେ ଗୋଟିଏ ଛୋଟିଆ ଗାଁରେ ମଧ୍ୟ ସ୍କିଲ୍ ଡେଭଲପମେଣ୍ଟ ୟୁନିଟ୍ ହେଇପାରିଲା। ଆପଣ ପୋଷ୍ଟାଲର କଥା ଯଦି ଆମେ କହିବା, ଇଏ ଦୀର୍ଘ ଦିନ ଧରିକି ସମସ୍ତେ ଭାବୁଥିଲେ ଯେ ତାର ଗରିମା କମିଯାଉଛି, ତାକୁ ମଧ୍ୟ ଏଠି ଡିଭିଜନାଲ ଅଫିସ୍ କରୁଛନ୍ତି, ତାର ମଧ୍ୟ ରାଷ୍ଟ୍ରପତି ଉଦ୍ଘାଟନ କରିଛନ୍ତି, ଇଏ ବହୁତ ସୌଭାଗ୍ୟର ବିଷୟ। କେନ୍ଦ୍ରମନ୍ତ୍ରୀ ଇଏ ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ ସହିତ ଏ ମୟୂରଭଞ୍ଜ ଜିଲ୍ଲାରେ ଏକଲବ୍ୟ ସ୍କୁଲର କଥା ମଧ୍ୟ ଏମାନେ ଅଭିଭାଷଣ ରଖିଛନ୍ତି। ସେଥିପାଇଁ ଏ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତଙ୍କର ଅବଦାନ ରହିଛି, ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ନିହାତି ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବେ ଏବଂ ଏ ସହିତ ଦେଖନ୍ତୁ ଆଉ ଗୋଟିଏ କଥା ମଧ୍ୟ ହେଉଛି, ଯେହେତୁ ମୟୂରଭଞ୍ଜ ଜିଲ୍ଲା ଜନଜାତି ପରିବାରମାନେ ରହିଛନ୍ତି, ପିଲାମାନେ ରହିଛନ୍ତି, ଏକଲବ୍ୟ ବିଦ୍ୟାଳୟ ଭଳି ଗୋଟିଏ ବିଦ୍ୟାଳୟ ମଧ୍ୟ ହେଲା ଏଠି, ତେବେ ଜନଜାତି ପରିବାରର ପିଲାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଇଏ ତାଙ୍କ ମୋଦି ସରକାରଙ୍କର ଯେଉଁ ଭିଜନ, ନିହାତି ଭାବରେ ଉପକୃତ ହେବ। ମାନେ ଆଜି ଦେଖନ୍ତୁ ଆମେ ବିଶେଷ ଭାବରେ ଉପକୃତ ହେବୁ, ମୟୂରଭଞ୍ଜ ଜିଲ୍ଲାର ଅଧିବାସୀ, ଇଏ ପ୍ରାକୃତି ଭରା ମୟୂରଭଞ୍ଜ ଜିଲ୍ଲା, ଏଇଥିରେ ଖାଲି ଲୁହାପଥର ନେବା ପାଇଁ ଆଗରୁ ଟ୍ରେନ୍ ଚାଲୁଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ DMO ଟ୍ରେନ୍ ଚାଲୁଥିଲା ଟାଟା ପର୍ଯ୍ୟନ୍ତ, ଏବଂ ଆଜିକା ଦିନରେ ଆମକୁ ଏଥିପାଇଁ ମାନେ ଆମେ ଆମର ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ, ସେ ଅଞ୍ଚଳର ସୁକନ୍ୟା ଏବଂ ତାଙ୍କ ପାଇଁ ପ୍ରଥମ କରି ଏଠି ଆମର ତିନିଟା ଟ୍ରେନ୍ ଆରମ୍ଭ ହୋଇଛି, ବିଶେଷ କରି କଲିକତା ସାଙ୍ଗରେ ରାଉରକେଲା ସଂଯୋଗ କରାଯାଇଛି ଏବଂ ଅନ୍ୟ ଟ୍ରେନ୍ଟି ମଧ୍ୟ ଟାଟା ପର୍ଯ୍ୟନ୍ତ ଯାଉଛି। ଆଜି ଦେଖନ୍ତୁ ଆମେ ଯେପର୍ଯ୍ୟନ୍ତ ଗମନାଗମନର ବିକାଶ ହେଇନି ସେ ପର୍ଯ୍ୟନ୍ତ ଏ ଅଞ୍ଚଳର ବିକାଶ ସମ୍ଭବ ନୁହେଁ, ସେଇଥିପାଇଁ ଆମେ ବିଶେଷ କରି ଆଜିକା ଦିନରେ ଆମେ ଏଠି ଆଶା କରିବା ଏଠି ବଡ଼ ଉଦ୍ୟୋଗପତିମାନେ ଆସିବେ, ବଡ଼ ଇଣ୍ଡଷ୍ଟ୍ରି ଆସିବ, ବଡ଼ ଅନୁଷ୍ଠାନ ଆସିବ ଏବଂ ଆମ ଏ ଅଞ୍ଚଳର ବିକାଶ ହେବ। ତା ସାଙ୍ଗେ ସାଙ୍ଗେ ଆମର ଭାଷା ସଂସ୍କୃତି ପରମ୍ପରା ମଧ୍ୟ
विस्तृत भाव में विभिन्न अंचल यू आम नहीं आमर जो आदिवासी मानक संस्कृति आम दर्शाई पारा और विशेषकर ये हूँ पंडित मुर्मू जगह आपण मैंने समस्ते जानते अल गुरु पंडित रघुनाथ मुर्मू जयंती अवसर में आम महामहिम राष्ट्रपति गत काली बारिपदारे आमर सांताली लेखक मानकर कार्यक्रम को उद्घाटन करते से बहुत बदान्य व्यक्ति मैंने भारत सरकार राज्य सरकार समस्ते ये उपस्थित थे आम विशेष भाव में आमर अंचल महामहिम राष्ट्रपति को आम धन्यवाद अर्पण कर धन्यवाद तेरे सी धन्यवाद प्रदान करवल ये ट्रेन जे जिला बा राज्य सहित जोड़ ता नुहे निश्चित भाव ये संपर्क आगामी दिन में जोड़ एवं सांस्कृतिक तथा वैषयिक ज्ञानकौशल आदान प्रदान हो व्यावसायिक आधार में बढ़ तेरे आपत खुशी अच्छा ये ट्रेन को लेकिन कारण प्रथम थर भाव ये ट्रेन आज गढ़ी आपड़ राष्ट्रपति थे राज्यपाल थे केन्द्रमंत्री थे कौन कह आजा खाली मोर कथ नुए प्राय अंचल ये इलाकार जनगणों गोटे आनंद उल्लास विषय कारण दीर्घ प्रतीक्षार शहे वर्षर मुड़ा के गोटे के छोट आकार आरंभ होता आज से जो रेलर म्यूंजीटा आज महाद्रुम परिणत होती तेना विकास जात्रा पथरे आम सामिल होचु आनंद और अवकाश किसी नहीं तो समस्त आज गोटे ऐतिहासिक मुहूर्त ट्रेन गोटे नुहे तीन तीन ट्रेन रनागुरल आन अदर दे प्रेसीडेंट अफ इंडिया महामहिम राष्ट्रपति रोचान तेणु समस्त दलमत निर्विशेष मटी आज मुखरित ए मटी पा पवन आकाश एठिकार मनीष समस्ते माँ मटी मनीष आनंदित यहाँ गोटे अपूर्व विरल अवसर आम तेरे ये आशा आकांक्षार दिन आज पूरण हो आज पहाड़पुर अंचल एवं बादाम पहाड़ अंचल लोक मैंने विशेष भाव में उपकृत होती जो दीर्घ दिन गोटे आशा विश्वास था विभिन्न प्रकार आशा आकांक्षा था आज निश्चित भाव में पूरण होदि आपण को आम भिडी भल लगा तेब चेल को लाइक सेयार और सब्सक्राइब करने को जमा भी बुलां नहीं।